ମୁଁ ଆପଣମାନଙ୍କ ପ୍ରିୟ ଯଦୁନାଥ। ତେଣୁ ପ୍ରତ୍ୟେକ ଝିଅ ଏବଂ ପୁଅମାନଙ୍କର ମୋର ଅନୁରୋଧ, ଆପଣ ଯଦି ପରସ୍ପରକୁ ଭଲ ପାଉଛନ୍ତି ବହୁତ ଭଲ କଥା, କିନ୍ତୁ ଏଥିରେ ବହୁତ ପ୍ରୋବ୍ଲେମ୍। ତେଣୁ ମୁଁ ଅନୁରୋଧ କରେ କି ଆପଣ ଯେଉଁ 1-2 ବର୍ଷ ଆପଣ ଯଦି ପରସ୍ପରକୁ ଭଲ ପାଇବେ, ସେଠି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। କାରଣ ଏହା ଆଜିକା ଡେଟ୍ରେ କେହି ବୁଝିବା ଲୋକ ନାହାନ୍ତି। ତେଣୁ ମୁଁ ଆଶା କରେ ଯେଉଁମାନେ କି ପିଲା ଝିଅ ଭଲ ପାଇବା ପାଇଁ ପ୍ରସ୍ତୁତ ଏବଂ ଚାହୁଁଛନ୍ତି, ସେଇମାନେ ସର୍ବପ୍ରଥମେ ନିଜ କ୍ୟାରିୟରକୁ ଗଠନ କରନ୍ତୁ ଏବଂ କ୍ୟାରିୟରକୁ ଭଲ ପାଆନ୍ତୁ। ଆପଣ ଯେତେବେଳେ ସଫଳତା ହେଇଯିବେ, ତାପରେ ଆପଣ ଲାଇଫ୍ ପାର୍ଟନର ଚଏସ୍ କରନ୍ତୁ। ଆପଣଙ୍କର ଫେଭରେଟ୍ ଯଦୁନାଥକୁ प्लीज टिके कमेंट करंतु। थैंक यू। कितने तेजस्वी लोग हैं हमारे पास, कितने शानदार विचार रखते हैं जी। और कुछ लोग मनोरंजन भी करवाते हैं।